ବୟସ୍କ ଲୋକମାନଙ୍କ ପାଇଁ 30 ଟଙ୍କା, ପିଲାମାନଙ୍କ ପାଇଁ 20 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ୁଛି। ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଏଗୁଡ଼ା ତାରାଗୁଡ଼ା ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି ଏଠି ତାର ହିସାବ ପତ୍ର ଦେଖିକରି ତା ଟାଇମ୍ଟା କେତେ ବାଜିଛି ବୋଲି କୁହାଯାଏ। ଗୋଟେ ଗ୍ରହ ବି ଆମେ ଗୋଟେ ସାଟେଲାଇଟ୍ ଭିତରେ ଅଛୁ, ଆଉ ଝରକାଟା ଏମିତି କବାଟ ଏମିତି ଚିଙ୍ଗିରି ଖୋଲିଲା ସାଟେଲାଇଟ୍ ଭିତରେ, ମାନେ ବସିଛୁ କିନ୍ତୁ ସେ ସ୍କ୍ରିନ୍ରେ ଦେଖାଯାଉଛି, ଆମକୁ ଏମିତି ଫିଲ୍ ହେଲା କି ଆମେ ସାଟେଲାଇଟ୍ ଭିତରେ ଅଛୁ ବୋଲି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୋଟେ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ବୁଲିବା ପାଇଁ ଆସିଛି ପଠାଣି ସାମନ୍ତ ପ୍ଲାଟୋନୋରିୟମ। ଏହା ଆମ ଜୟଦେବ ବିହାର ପାଖରେ ଅଛି ଏବଂ ଜୟଦେବ ବିହାର ପାଖରୁ ଦେଖାଯାଉଛି, ଏବଂ ଚାଲନ୍ତୁ ଫ୍ରେଣ୍ଡସ୍ ଆଜି ବୁଲିବା, ଦେଖିବା ଏହା ଭିତରେ କ'ଣ କ'ଣ ଅଛି। ଜୟଦେବ ବିହାର ଏବଂ ଏଟା ହେଉଛି ତା ସାଇଡ଼ରେ ଥିବା ପଠାଣି ସାମନ୍ତ ପ୍ଲାଟୋରିୟମ। ଚାଲନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିବା ପଠାଣି ସାମନ୍ତ ପ୍ଲାଟୋରିୟମ। ଭଲ ଟୁବିଲ୍ଟେ ଗଲା ଗୋଟେ। ବୟସ୍କ ଲୋକମାନଙ୍କ ପାଇଁ 30 ଟଙ୍କା, ପିଲାମାନଙ୍କ ପାଇଁ 20 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ୁଛି। ଇଏ ହେଉଛନ୍ତି ସେଇ ଆମର ମହାପୋଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦ୍ର ମହାପାତ୍ର ସାମନ୍ତ। ୟାଙ୍କର ଜନ୍ମ ହୋଇଥିଲା 1835 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1904 ମସିହାରେ। ଏହି ମହାପୁରୁଷ ଯିଏକି ବାଉଁଶ କ୍ରୀଡ଼ା ମାଧ୍ୟମରେ ସେ ସାରା ଜଗତକୁ ତଥା ଚନ୍ଦ୍ର ଗ୍ରହ ନକ୍ଷତ୍ରମାନଙ୍କୁ ଦେଖୁଥିଲେ, ଏବଂ ଆଜି ତାଙ୍କ ନାଁରେ, ଆଜି ତାଙ୍କ ସ୍ମୃତିରେ ଆଜି ପଠାଣି ସାମନ୍ତ ବୋଲି ଆମର ଗୋଟେ ପ୍ଲାଟୋନିୟମ କରାହେଇଛି, ଏବଂ ଏହା ତାଙ୍କର ସବୁ କାର୍ଯ୍ୟକଳାପ ଗୁଡ଼ା ସବୁ ରହିଛି। ଆମେ ବର୍ତ୍ତମାନ ଫାଷ୍ଟରୁ ଦେଖିବା ନିଜ ଯନ୍ତ୍ର ସାହାଯ୍ୟରେ କ'ଣ କ'ଣ ସବୁ ଲେଖାହେଇଛି। ଏଇଟା ହେଉଛି ଫାଷ୍ଟ, ପୁତ୍ର ଲାଭ ପାଇଁ ଶ୍ୟାମବନ୍ଧୁ ଓ ବିଷ୍ଣୁ ମାଳୀ ଶିବ ମନ୍ଦିରରେ ଆରାଧନା କରୁଛନ୍ତି। ମାନେ ପଠାଣି ସାମନ୍ତର ବାପା ନାଁ ହେଉଛି ଶ୍ୟାମବନ୍ଧୁ ଆଉ ମା ନାଁ ହେଉଛି ବିଷ୍ଣୁ ମାଳୀ, ସେମାନେ ଶିବ ମନ୍ଦିରରେ ପୂଜା କରୁଛନ୍। ଏବଂ ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷକୁ କାଟିବା ପାଇଁ ଜଣେ ମୁସଲମାନ ଫକୀରକୁ ବିକ୍ରି କରିଦିଆଗଲା, ଏବଂ ଏହାର ନାମ ଚନ୍ଦ୍ରଶେଖର ସହିତ ପଠାଣି ନାମ ମଧ୍ୟ ରଖାଗଲା। ଯେତେବେଳେ ଆମର ପଠାଣି ସାମନ୍ତ ଜନ୍ମଗ୍ରହଣ କଲେ, ସେ ତାଙ୍କର ଅପମୃତ୍ୟୁ ଦୋଷକୁ କାଟିବା ପାଇଁ ଜଣେ ମୁସଲମାନଙ୍କୁ ତାଙ୍କର ଛୁଆକୁ ବିକ୍ରି କଲେ, ଏବଂ ତା ସହିତ ଚନ୍ଦ୍ରଶେଖର ପଠାଣି ସାମନ୍ତର ନାଁ ଲାଷ୍ଟରେ ପଠାଣି ବୋଲି ନାମ ଏଡ଼୍ କରାଗଲା, ଏବଂ ଏହା ତା ଚିତ୍ର ଦିଆଯାଇଛି। ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା, ପଠାଣି ସାମନ୍ତ ଏଠି ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା କରୁଛନ୍ତି। ନେକ୍ସଟ, ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ। ଏଇଟା ହେଉଛି ନିଜର ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ କରୁଛନ୍ତି, ଏବଂ ଏଗୁଡ଼ା ତାରାଗୁଡ଼ା। ଏବଂ ମୁଁ ଟିକେ ଆହୁରି କହୁଥିଲି ବାଉଁଶ କ୍ରୀଡ଼ା ଧରିକିରି ସବୁ ଚେକ୍ ଫାକ୍ କରିଦେଲେ ସବୁ, ଏବଂ ବହୁତ ଖୁସିର କଥା। ରେଭେନ୍ସା କଲେଜରେ ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିର୍ଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଏବଂ ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଥିଲା। ଏବଂ ରେଭେନ୍ସା କଲେଜରେ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତ ସହ ଡିସ୍କସନ୍ କରୁଛନ୍ତି ଆମର ଜ୍ୟୋତିଷଶାସ୍ତ୍ରକୁ ନେଇକରି, ଏବଂ ପରବର୍ତ୍ତୀ କାଳରେ ସେମାନେ ଦୁଇଜଣ ମିଶିକରି ସିଦ୍ଧାନ୍ତ ଦର୍ପଣ ବୋଲି ଗୋଟେ ପୁସ୍ତକ ରଚନା କରିଥିଲେ। ଏବଂ ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତକୁ ହରିଚନ୍ଦ୍ର ମହାପାତ୍ର ଉପାଧିରେ ଭୂଷିତ କରୁଛନ୍ତି। ଇଏ ହେଉଛି ଗଜପତି ମହାରାଜ ଆଉ ଇଏ ହେଉଛି ପଠାଣି ସାମନ୍ତ। ହରିଚନ୍ଦ୍ର ମହାପାତ୍ର ବୋଲି ୟାକୁ ମାନେ ସମ୍ମାନିତ କରାହେଉଛି, ଗାର୍ଡ ଅଫ୍ ଅନର୍ ଡେଜିଗ୍ନେସନ୍ ଦିଆହେଉଛି। ଓକେ, ଦ୍ୟାଟ୍ସ ନାଇସ୍। ବ୍ରିଟିଶ ସରକାର ପଠାଣି ସାମନ୍ତକୁ ମହାମୋପାଧ୍ୟାୟ ଉପାଧିରେ ଭୂଷିତ କରୁଛନ୍ତି। ଏଇଟା ହେଉଛି ଇଂରେଜମାନେ, ଇଏ ହେଉଛି ପଠାଣି ସାମନ୍ତ, ଆଉ ୟାଙ୍କୁ ମହାମୋପାଧ୍ୟାୟ ନାମରେ ୟାଙ୍କୁ ଭୂଷିତ କରାହେଉଛି, ଏବଂ ବହୁତ ଖୁସିର କଥା। ପଠାଣି ସାମନ୍ତ ଆମ ପାଇଁ ବହୁତ କିଛି କାମ କରିଛନ୍ତି, ଆମେ ବହୁତ କୃତକୃତ ଅନୁଭବ କରୁଛୁ। ଶେଷ ଜୀବନ କଟାଇବା ପାଇଁ ପୁରୀ ଆସିଥିଲେ ପଠାଣି ସାମନ୍ତ। ଏଇଟା ହେଉଛି ପୁରୀ ମନ୍ଦିର, ଶେଷ ଜୀବନ କଟାଇବା ପାଇଁ ପଠାଣି ସାମନ୍ତ ପୁରୀ ଆସିଥିଲେ, ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଶାସ୍ତ୍ର ଆଲୋଚନା କରୁଥିଲେ, ଏବଂ ଏଇଟା ଗୋଟେ ମୁକ୍ତି ମଣ୍ଡପ ଥିଲା ପୁରୀଠାରେ, ଏବଂ ସେଠି ଶାସ୍ତ୍ର ଆଲୋଚନା ସବୁ କରୁଥିଲେ। ଏବଂ ଲାଷ୍ଟଟା ଅଛି ପୁଅ କୂଳରେ ମୁଣ୍ଡ ରଖି ପଠାଣି ସାମନ୍ତ ମହାପ୍ରାଣାୟମ।
ମାନେ ପଠାଣୀ ସାମନ୍ତ ତାର ପୁଅ ତାର ଛୁଆର ମୁଣ୍ଡରେ ମାନେ ମୁଣ୍ଡ ରଖି ପଠାଣୀ ସାମନ୍ତ ସେଇଦିନଠୁ ଏ ଦୁନିଆକୁ ଛାଡ଼ି ଚାଲିଗଲେ ଆମକୁ ଆମଠାରୁ ବିଦାୟ ନେଲେ। ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଯନ୍ତ୍ର ଏଗୁଡ଼ା ଅଛି ହାତ ତିଆରି ଯନ୍ତ୍ର ସବୁ ଘଣ୍ଟା ତିଆରି ହେଇଥିଲା ଆଉ ସେଟା ଗୋଟେ କି ହାତ ଟାଇପ୍ ହୋଇଥିଲା ଆଉ ସେଗୁଡ଼ା ବହୁତ କିଛି ଜିନିଷ ସବୁ ତିଆରି ହେଇଥିଲା ଗଣନା ତିଆରି ସବୁ କରୁଥିଲେ। ଏହା ହେଉଛି ପଠାଣୀ ସାମନ୍ତ ଭିତରେ ଥିବା ଗୋଟେ ଛୋଟିଆ ଗାର୍ଡ଼େନ୍ଟିଏ ଏବଂ ଗାର୍ଡ଼େନ୍ଟା ବହୁତ ସୁନ୍ଦର ହୋଇଛି ଏବଂ ମୂର୍ତ୍ତିଟା ବହୁତ ଭଲ ଦେଖାଯାଉଛି। ପଠାଣୀ ସାମନ୍ତ ପ୍ଲାଟୋନିୟମ ଭିତରେ ପଶିଲା ବେଳେ ଆମକୁ କ୍ୟାମେରା ଆଲାଉ ନାହିଁ ମୋବାଇଲ ଫୋବାଇଲ ଆଲାଉ ନାହିଁ ସେଠୁ ଲାଇଭ୍ ଶୋ ଚାଲିବ ଏବଂ ସେଇ ଲାଇଭ୍ ଶୋ ଲାଗି କ୍ୟାମେରା ଫ୍ୟାମେରା ଆଲାଉ ନାହିଁ ସବୁ ସିଜୋ କରିକି ନେଉ ବୋଲି କହିଲେ ଏବଂ ଦେଖାଯାଉ ଆଗ ଦେଖିସାରେ ଭିତରେ ଜାଣା ହେବା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଦେବି। ଏହା ହେଉଛି ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି ତାର ସବୁ ହିସାବ ପତ୍ର ସବୁ ଅଛି ଏଟା ହେଉଛି ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି ଏଠି ତାର ହିସାବ ପତ୍ର ଦେଖିକରି ତା ଟାଇମ୍ଟା କେତେ ବାଜିଛି ବୋଲି କୁହାଯାଏ ଏଠାରେ ଏଟା କି ଆମର ସେ ପଠାଣୀ ସାମନ୍ତ ବୋଧେ ତିଆରି କରିଛନ୍। ଏଟା ହେଉଛି ବିଷୁବରେଖିକ୍ଷ ସୂର୍ଯ୍ୟ ଘଡ଼ି ଏଟା ଆମର ଦେଖନ୍ତୁ ଆମର ବିଷୁବରେଖା ସାଇଡ଼ରେ ସୂର୍ଯ୍ୟ ଘଡ଼ି କରାହେଇଛି ଏବଂ ଏଠି ସବୁ ଗାର୍ ମାନ ସବୁ ଦିଆହେଇଛି ଏଟା ସବୁ ବାଡ଼ି ଫାଡ଼ି ସବୁ ଦିଆହେଇଛି ଏଟା ଜଣେ ଜଣେ ଆମର ଗାର୍ଡ଼ିଆନ୍ ମାନେ ଜଣେ ଥିଲେ ଆମକୁ ସେ ବସିଥାନ୍ତେ କି କେମିତି ଟାଇମ୍ ହେଉଛି ଏବଂ ଏଠାକୁ ବି ପଠାଣୀ ସାମନ୍ତ ତିଆରି କରିଥିଲେ। ଏମାନେ ସବୁ ଦେଖିକିରି ସବୁ ବାହାରୁଛନ୍ ସବୁ ମାନେ ସବୁ ଶୋ ଦେଖିକିରି ସବୁ ବାହାରୁଛନ୍। ଏଠି ଅଛି ସିଗାରେଟ୍ ଆଲାଉ ନାହିଁ ବିଡ଼ି ଆଲାଉ ନାହିଁ କ୍ୟାମେରା ଆଲାଉ ନାହିଁ ଖାଇବା ପତ୍ର ଆଲାଉ ନାହିଁ ଏବଂ ଏହା ସବୁ ବନ୍ଦ ଭିତରେ ଶୋ ଚାଲିଲା ବେଳେ ସବୁ ବନ୍ଦ ବହୁତ ଲୋକ ଭିତରେ ପଶିଥିଲେ। ଦେଖନ୍ତୁ ଏଇଟା ଗୋଟେ କେଉଁ ଗୋଟେ ଭାଷାରେ ଲେଖା ହେଇଛି ମୁଁ କିଛି ପଢ଼ିପାରୁନି ଏଇଟା ଇଂଲିଶ ନୁହେଁ କି ଓଡ଼ିଆ ନୁହେଁ କି ତେଲୁଗୁ ନୁହେଁ କି ଜାପାନୀ ନୁହେଁ କି ନୁହେଁ ଏଇଟା କେଉଁ ଲାଙ୍ଗୁଏଜ୍ଟା କେଜାଣି ଲେଖା ହେଇଛି ପଠାଣୀ ସାମନ୍ତ ଭିତରେ। ଏଇ ଲୋକମାନେ ସବୁ ନେକ୍ସଟ ଶୋ ଦେଖା ପାଇଁ ସବୁ ଆସିଛନ୍ ଏବଂ ମୁଁ ବି ନେକ୍ସଟ ଶୋ ଦେଖିଯିବି ଏବଂ କ'ଣ ହେଉଛି ଦେଖାଯାଉ। ତିରିଶବାଲା ଗୋଟେ ବର୍ତ୍ତମାନ ମୁଇଁ ପଠାଣୀ ସାମନ୍ତ ପ୍ଲାଟିନିୟମ ପାଇଁ ଏଣ୍ଟ୍ରି ଟିକେଟ୍ କାଟି ସାରିଲି। ଏଠି ଲେଖା ହେଇଛି ଶୋ ଆରମ୍ଭ ମୋ ପରେ ଭିତରକୁ ପ୍ରବେଶ ନିଷେଧ ତୋର ୱାନ୍ ଶୋ ଆରମ୍ଭ ହେଲା ମାନେ ଭିତରକୁ ପେଲାଉ ନାହିଁ ଆଉ ମୋବାଇଲ ଫୋନ୍ ବନ୍ଦ ରଖନ୍ତୁ ଖାଇବା ଆଉ ପାଣି ନେବାର ବ୍ୟାନ୍ ଅଛି ଆଉ ମୋତେ ଟିକେଟ୍ଟା ପଡ଼ିଲା 30 ଟଙ୍କା ଆଉ ମୋର ଟାଇମ୍ ଅଛି 3:00 to 4:00 ଏଇ ଟାଇମ୍ଟା ମୋର ଇଂଲିଶରେ ଲାଗି ସରି ଲାଗି ହିନ୍ଦୀରେ ଶୋଟା ଆରମ୍ଭ ହେବ ଆଉ ଯଦି ଆଉ ଟିକେ ଆଗରୁ ଆସିଲେ ମୁଁ ଓଡ଼ିଆରେ ଶୋ ଦେଖିପାରିଥାନ୍ତି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ପଠାଣୀ ସାମନ୍ତ ପ୍ଲାଟୋରିୟମକୁ ଆସିବାର ଲାଗି ଏବଂ ଭିତରେ ସଫା ସୁତୁରା ହେଇଅଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ବା। ଯେତେବେଳେ 2:45 ହେଲା ଘଣ୍ଟି ବାଜିଲା ଏବଂ ଆସିଯାଉ ବୋଲିକରି ଆଉ 3:00 ଆମକୁ ଏଣ୍ଟ୍ରି କରିଲେ ମେନ୍ ଭିତକୁ ଆଉ ଭିତରୁ ଗଲା ପରେ ଭିତର ଜାଗାଟା ପୁରା ଅନ୍ଧାର ଲାଗୁଥାଏ ପୁରା ଭସ୍ ଲାଗୁଥାଏ ଅନ୍ଧାର ଲାଗୁଥାଏ ଆଉ ମେନ୍ ହେଲା ଚୌକିଆ ସବୁ ଲୁହା ଚୌକିଆ ସବୁ ଧାଡ଼ିକି ଧାଡ଼ି ପଡ଼ୁଛି ଗୋଲ୍ ଟେବୁଲ୍ ବୈଠକ ପଡ଼ୁଛି ଆଉ ଉପରଟା ପୁରା ଅଣ୍ଡା ଟାଇପ୍ର ଏମିତି ଗୋଲ୍ ହେଇକି ଅଛି ଆଉ ଉପରଟା ଗୋଟେ ସ୍କିନ୍ ଲାଗିଛି ଆପଣଙ୍କୁ ଜଣାପଡ଼ିବ ନାହିଁ କି ଉପରେ ସ୍କିନ୍ ଲାଗିଛି କି ନାହିଁ ଏବଂ ଉପରଟା କିନ୍ତୁ ସ୍କିନ୍ ଲାଗିଛି ଆଉ ଭିତରେ ଆଉ ଛୋଟ ଛୋଟ ବକ୍ସ ଫକ୍ସ ସବୁ ଲାଗିଛି ଆମେ ଫାଷ୍ଟ ଗଲୁ ତାପରେ ସବୁ ଆମର ସିଟ୍ ଫିଟ୍ ଏମିତି କିଛି ନାହିଁ ସିଟ୍ ଫିଟ୍ ନାହିଁ ଯିଏ ଯେମିତି ବସିପାରିଲ ଆମେ ଯିଏ ବସିଲୁ ତାପରେ ଠିକ୍ ଟାଇମ୍ ହେଲା ଆରମ୍ଭ କଲେ ଆରମ୍ଭ କଲାବେଳେ ସ୍କିନ୍ଟା ପୁରା ସ୍କିନ୍ଟା ଗୋଟେ ଏମିତି ଦେଖାଗଲା କି ଆମର ଗୋଟେ ଗ୍ରହ ବି ଆମେ ଗୋଟେ ସାଟେଲାଇଟ୍ ଭିତରେ ଅଛୁ ଆଉ ଝରକାଟା ଏମିତି କବାଟା ଏମିତି ଚିଙ୍ଗିରି ଖୋଲିଲା ସାଟେଲାଇଟ୍ ଭିତରେ ମାନେ ବସିଛୁ କିନ୍ତୁ ସେ ସ୍କିନ୍ରେ ଦେଖାଯାଉଛି ଆମକୁ ଏମିତି ଫିଲ୍ ହେଲା କି ଆମେ ସାଟେଲାଇଟ୍ ଭିତରେ ଅଛୁ ପରେ ଏବଂ ଖୋଲିଲା ତାପରେ ସିଏ ସ୍କିନ୍ ଭିତରେ ତାପରେ ହିନ୍ଦୀରେ ଭାଷଣ ମାରିଲା ତାପରେ ମିଶର ଦେଶର କିଛି ଜିନିଷ ସବୁ ଦେଖାଇଲେ ମିଶର ଦେଶ ସବୁ ଲିପି ଆଉ ଜ୍ୟୋତିର୍ବି ଶାସ୍ତ୍ରମାନେ କେମିତି ହେଇଛି ଦେଶରେ ଦେଖାଇଲେ ତାପରେ ଆରମ୍ଭ କଲେ ଆମର ଗ୍ରହ ନକ୍ଷତ୍ର ଗ୍ୟାଲେକ୍ସି ଆକାଶଗଙ୍ଗା ଆଉ ଆମର ଜହ୍ନ ସୂର୍ଯ୍ୟ ଫାଟିଲେ ସବୁ କେମିତି ହୁଏ ଆଉ ମାନେ ପୃଥିବୀଟା କେମିତି ସୃଷ୍ଟି ହେଲା ଆଉ ଗ୍ରହ କେମିତି ସୃଷ୍ଟି ହେଲା ଆଉ କେତେ ଆରବ ବର୍ଷ ପୂର୍ବେ କେତେ ମାନେ ଲକ୍ଷ କୋଟି ବର୍ଷ ପୂର୍ବେ ଏଇ ଜିନିଷ ସବୁ ସେମିତି ହେଇଥିଲା ଅଧା ଘଣ୍ଟା ଆମକୁ ହିନ୍ଦୀରେ ସବୁ ମାନେ ମାଇକ୍ରେ ବାଜୁ କହୁଥାଏ ଏବଂ ଆମକୁ ବହୁତ ମଜା ଲାଗୁଥାଏ ଆମକୁ ଏମିତି ଲାଗୁଥାଏ କି ଆମେ ମାନେ ଗୋଟେ ଯେମିତି ଆମେ ଗ୍ରହ ଉପରକୁ ପଡ଼ୁଛୁ ଆଉ ଆମକୁ ସବୁ ଆମେ ସବୁ ଲାଇଭ୍ ଦେଖୁଛୁ ଆଉ ଆମକୁ ପୁରା ତାରାକା ବି ସାଇଁ ସାଇଁ ଆସେ ଜହ୍ନକା ବି ସାଇଁ ସାଇଁ ଆସେ ଆଉ ସେ ଗ୍ରହକା ବି ସାଇଁ ସାଇଁ ଆସେ
ଏବଂ ମଜା ହିଁ ଲାଗିଲା ମୋତେ। ଅଧା ଘଣ୍ଟା ଲାଗିଲା କିନ୍ତୁ ମୋତେ ଲାଗିଲା କି ଆଉ ଟିକେ ଚଳେଇଦେଲେ ମୋତେ ଭଲ ଲାଗିଥିଲା। ଅଧା ଘଣ୍ଟା ଦେଖେଇଲେ କିନ୍ତୁ ବହୁତ କାଫି ଦେଖେଇଲେ ଏବଂ ମୁଁ ଆଶା କରୁଛି ଆପଣମାନେ ନିହାତି ଏଇଟା ଦେଖା ପାଇଁ ଥରେ ଆସନ୍ତୁ, ଗୋଟେ ଶିକ୍ଷଣୀୟ ଜିନିଷ ବି ପାଇବ ଆଉ ମଜା ବି ଲାଗିବ, ଗୋଟେ ଫିଲ୍ମ ହଲ୍ ପରି ଭଲ ଲାଗିଲା ଆମକୁ। ଏବଂ ଆଜିର ଭିଡ଼ିଓ ଏତିକି, ଆଉ ଏଇ ଭିଡ଼ିଓଟା ଯାହାକୁ ଆପଣ ପସନ୍ଦ ଲାଗିଲା ହେଲେ ଆପଣମାନେ କମେଣ୍ଟରେ ଏଥିରେ ମତାମତ ନିହାତି ଦିଅନ୍ତୁ। ଏବଂ ଜୟ ଯବାନ ନେତ୍ରା କିଷାନ ଭାରତ ମାତା କି ଜୟ।